ଆଜି ମାଙ୍କର ସ୍ୱର୍ଣ୍ଣକ୍ଷେତ୍ର ଜନ୍ମତିଥି। ଦେବୀ ବ୍ରହ୍ମାଗ୍ନି ଜାତା ମହିଷ ତନୁଗତା ଶୂଳ ଲାଙ୍ଗୁଳ ହସ୍ତା ଷୋଳମ୍ବିତ୍ୱାଚ ପୃଷ୍ଠେ ସୁରରିପୁ ମହିଷ ପ୍ରାଣହାରା କରାଳା କନ୍ତ୍ୟା ସ୍ୱର୍ଣ୍ଣାବଦାତା ଶଶି ଶୁଭ ଶୁଭଗା ନାଗ ବିଘ୍ନେଂଶୁ ଚୂଡ଼ା ବନ୍ଦେ ତ୍ରୈଲୋକ୍ୟ ବନ୍ଦ୍ୟାಂ ବିରଜସ ବିରଜା ସର୍ବଦୁଃଖ ପ୍ରହାରା। ମାଘ ମାସ, ମକର ଚନ୍ଦ୍ର, ଅମାବାସ୍ୟା ତିଥି। ଏ ସମୟରେ ବ୍ରହ୍ମା ଯେଉଁ ଯଜ୍ଞ କରିଥିଲେ, ସେ ଯଜ୍ଞରୁ ମହାମାୟା ବିରଜା ଉତ୍ପନ୍ନ ହୋଇଥିଲେ। ଆଜି ଦିନରେ ଏଇ ଦିନକୁ ତ୍ରିବେଣୀ ଅମାବାସ୍ୟା କୁହାଯାଏ, ତିନୋଟି ସଂଯୁକ୍ତ ହୋଇଥିବାରୁ। ପ୍ରଥମ ହେଲା ମାଘ ମାସ, ଦ୍ୱିତୀୟ ହେଲା ମକର ଚନ୍ଦ୍ର, ତୃତୀୟ ହେଲା ଅମାବାସ୍ୟା। ଏବଂ ଆକୁ ତ୍ରିବେଣୀ ଅମାବାସ୍ୟା କୁହାଯାଏ ବା ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ବେଶରେ ମା ଭେଷ ହୋଇଥିବାରୁ ସାବିତ୍ରୀ ବେଶ ଆକୁ କୁହାଯାଏ। ଆହୁରି ଏହାର କିମ୍ବଦନ୍ତୀ ରହିଛି, ଯେତେବେଳେ କପିଳ ମହାମୁନି ସାରା ଭାରତବର୍ଷ ପରିକ୍ରମା କରି ଆଜି ଦିନରେ ମାଆଙ୍କୁ ଦର୍ଶନ ପାଇଁ ଆସିଥିଲେ, ମାଆଙ୍କୁ ଯେତେବେଳେ ଦର୍ଶନ କରିଥିଲେ, ସେତିକା ବେଳେ କପିଳ ମହାମୁନି କହିଥିଲେ, କାଶୀ ବାସୀ ଦିନାଷ୍ଟବ୍ୟମ ଦିନମେକ ପୁରୁଷୋତ୍ତମ ତତ୍ଫଳ ଲଭତେ ଗୌରୀ ବିରଜା ମୁଖ ଦର୍ଶନ। ଆଜି ମାଙ୍କର ସ୍ୱର୍ଣ୍ଣକ୍ଷେତ୍ର ଜନ୍ମଦିନରେ ମାଙ୍କର ମୁଖ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳେ, ଯାହା ମୁନି ଋଷିମାନେ କହିଯାଇଛନ୍ତି। ମାଙ୍କର ଆଜି ରାତି 4ଟାରୁ ସ୍ନାନ କରାଯାଇ ନିତ୍ୟ ନୈମିତିକ ପୂଜା ଅର୍ଚ୍ଚନା ସରିବା ପରେ 8ଟାରେ, 7:45ରୁ 8ଟା ଭିତରେ ମାଙ୍କର ମହାସ୍ନାନ କରାଯାଇ ବଡ଼ ସିଂହାର ବେଶ, ସୁନା ବେଶ ଇତ୍ୟାଦି ସରିଲା ପରେ ମାଙ୍କର ନୀତିକାନ୍ତି ଆରମ୍ଭ ହୋଇଛି। ଆଜିରେ ଯଜ୍ଞ ଆରମ୍ଭ ହେବ, ଏ ପୂଜା ପରେ ଯଜ୍ଞ ହେବ। ଯଜ୍ଞ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଦେଶ ବିଦେଶରୁ ଆଜି ମାଙ୍କର ଦର୍ଶନ ପାଇଁ ଧାଇଁ ଆସିଛନ୍ତି। ଆଜି ଦିନରେ ମା ବିରଜାଙ୍କୁ ଦର୍ଶନ କଲେ ବହୁ ପୁଣ୍ୟ ମିଳେ ବା ଆଉ ଜନ୍ମ ଜନ୍ମାନ୍ତରେ ଦୁଃଖ ଦୁର୍ଦ୍ଦଶା ଦୂର ହୁଏ ବୋଲି ଯାହା ଶାସ୍ତ୍ର କହୁଛି। ମା ବିରଜା ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଦେଶବାସୀ ମଙ୍ଗଳ କରନ୍ତୁ ମା ବିରଜା। କାଶୀବାସୀ ଦିନାଷ୍ଟମ୍ୟାଂ ଦିନମେକ ପୁରୁଷୋତ୍ତମେ ତର୍ପଣ ଲଭତେ ଗୌରୀ ବିରଜା ମୁଖ ଦର୍ଶନେ। କାଶୀରେ 8 ଦିନ ରହିଲେ ଯେତିକି ପୁଣ୍ୟ, ଶ୍ରୀକ୍ଷେତ୍ର ଜଗନ୍ନାଥ ପାଖରେ ଗୋଟେ ଦିନ ରହିଲେ ଯେତିକି ପୁଣ୍ୟ, ମା ବିରଜାଙ୍କ ମୁଖ ଦର୍ଶନ କଲେ ସେତିକି ପୁଣ୍ୟ। କାହିଁକି ନା ଯାହାଦ୍ୱାରା କି 5ଟି ଦେବତା ତାଙ୍କ ମସ୍ତକରେ ଅଛନ୍ତି, ଯାହାଦ୍ୱାରା ତାଙ୍କୁ ଦର୍ଶନ କଲେ ସେତିକି ପୁଣ୍ୟ। ତାପରେ ଦ୍ୱିତୀୟତଃ ଆମର ତାଙ୍କର ରହିଲେ ଈଶାନ କୋଣରେ ରହିଲେ ଆମର ତାଙ୍କ ଦ୍ୱାରପାଳ ହେଇକି ଶିବ ରହିଲେ, ବାକି ଡାହାଣ ପଟେ ତାଙ୍କର ରହିଲେ କିଏ? ବିଷ୍ଣୁ ରହିଲେ। ତାଙ୍କ ରଥର ସାରଥି ରହିଲେ କିଏ ନା ଆମର ବ୍ରହ୍ମା ରହିଲେ। ତେଣୁକରି ଯସ୍ମି କ୍ଷେତ୍ରେ ବସୁତି ବିରଜା ଲିଙ୍ଗ ମେକ ଅନକୋଟି, ଅନକୋଟି ଶିବ ଅଛନ୍ତି ଯୋଉଠି ମା ବିରଜା ବିଦ୍ୟମାନ ସେଇଠି, ଯାହାଦ୍ୱାରା କି ତାଙ୍କ ସିଂହାସନ ନଗାତେ ମାନେ ସିଂହାସନ ଉପରେ ମା ବିଦ୍ୟମାନ, ଅନକୋଟି ଶିବ ତାଙ୍କ ତଳେ, ଯାହାଦ୍ୱାରା କି ସିଏ ତାଙ୍କ ଉପରେ ବିଦ୍ୟମାନ। ଯେମିତି ଆମ ଜଗନ୍ନାଥ ଲକ୍ଷେ ଶାଳଗ୍ରାମ ଉପରେ ବିଦ୍ୟମାନ, ସେଇ ବାଗିଆ ମା ବିରଜା ଅନକୋଟି ଶିବଙ୍କ ଉପରେ ବିଦ୍ୟମାନ। ବୈତରଣୀ ହେଲା ସବୁଠୁ ବଡ଼, ଗଙ୍ଗା ଯମୁନା ସରସ୍ୱତୀ। ଯଦି ସମସ୍ତେ କହିଲେ ତୁ ତ ବଡ଼, ତୋର ତ ମାନେ ସବୁ ଜାଗାରେ ଖ୍ୟାତନାମା ରହିବ। ବୈତରଣୀ କହିଲା ନା, ମୁଁ ଖାଲି ବହିବି କୋଉଠି ନା ଓଡ଼ିଶାରେ ଯାଜପୁରରେ, ଯାହାଦ୍ୱାରା କି ମୁଁ ରହିବି ଉପରେ, ମୋ ତଳେ ତମ ଧାର ରହିବ। ତେଣୁକରି ଉପରେ ରହିଲା ବୈତରଣୀ, ତଳେ ରହିଲା ଗଙ୍ଗା, ତା ତଳକୁ ରହିଲା ଯମୁନା, ତା ତଳକୁ ରହିଲା ସରସ୍ୱତୀ। ଏଇ ଯୋଉ ବୈତରଣୀର ଦେଖୁଛନ୍ତି, ଏ ଚାରି ଭଉଣୀ ଯାକ ଗୋଟିଏ ଜାଗାରେ ବହି ଯାଉଛନ୍ତି।